Oh friends, my name is Silu. I am from Jaspur. It is my first vlog and I will try the best myself. So ସାଙ୍ଗମାନେ ମୁଁ ତ ସକାଳୁ ସକାଳୁ ଆସି ମୋ କ୍ଲିନିକ୍ରେ ପହଞ୍ଚି ଯାଇଥିଲି। ଆଜି ପେସେଣ୍ଟ ଟିକେ ଅଧିକ ଥିବାରୁ ଖାଇବାରେ ଟିକେ ଲେଟ୍ ହେଇଗଲା। ପେସେଣ୍ଟ ସରୁ ସରୁ 3ଟା ବାଜିଗଲା ଆଉ ମୁଁ ଏବେ ଖାଇବି। ଚାଲନ୍ତୁ ଦେଖିବା ମୋ ମା ଆଜି ଖାଇବାରେ ସବୁ କ'ଣ ଆଇଟମ୍ ଦେଇଛି। ୱାଓ, ଲାଉ ସନ୍ତୁଳା, ଡାଲମା, ଭାତ, ବାଇଗଣ ସନ୍ତୁଳା। ଏବେ ମୁଁ ଖାଇସାରି ମୋ ବାସନ ମାଜିଗଲା ବେଳକୁ ଦେଖିଲି ଲ୍ୟାବ୍ରେ ବହୁତ ସାରା ଟ୍ୟୁବ୍ ପଡ଼ିଛି, ତାକୁ ପୁଣି ଧୋଇଲି। କ୍ଲିନିକ୍ରୁ ଡ୍ୟୁଟି ସରୁ ସରୁ ରାତି ହେଇଗଲା। ମୁଁ ଆଉ ଡେରି ନ କରି ଜଲ୍ଦି ଘରକୁ ବାହାରିଲି। ଘରେ ଆସି ପହଞ୍ଚି ଦେଖିଲା ବେଳକୁ ମୋ ଜେଜେମା ଚେୟାରରେ ବସି ଚାହା ପିଉଛି। ତାପରେ ଭିତରକୁ ଆସି ଦେଖେ ମୋ ସାନ ଭାଇ ଟେବୁଲ ଉପରେ ବସି ପାଠ ପଢ଼ୁଛି। ଘରେ ପହଞ୍ଚି ମୁଁ ନିତ୍ୟକର୍ମ କରିବାକୁ ବାହାରି ପଡ଼ିଲି। ଆଜି ପାଇଁ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୋର ଯଦି এই ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।